ଲକଡାଉନ ତ ଚାଲିଛି ବର୍ତ୍ତମାନ। ଲକଡାଉନ ଟାଇମରେ ଘରୁ ବାହାରିବା ତ କଷ୍ଟ, ତେଣୁ ଯଦି କାର୍ ବିକ୍ରି କରିବେ ଆପଣ, ତେଣୁ ବେଷ୍ଟ ଅପସନ୍ ହେଉଛି କାର୍ 24। ସେ ଆପଣ ଘରେ ଆସିକି ଇନ୍ସପେକ୍ସନ୍ କରିବେ, ଯଦି ବିକ୍ରି କରିବାର ଅଛି ତାହେଲେ ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ପଡ଼ିବ। ଆମର ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ତାକୁ କ୍ଲିକ୍ କରିକି ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଏବଂ ବୁକ୍ କଲା ପରେ ମୋବାଇଲ ନମ୍ବର ଦେବେ ଆପଏଣ୍ଟମେଣ୍ଟରେ, ସେ ଆପଣଙ୍କୁ କଲ୍ କରିକି ଆପଣଙ୍କ ଆଡ୍ରେସ୍କୁ ଆସିବେ ଏବଂ ଆପଣଙ୍କ ଗାଡ଼ି ଦେଖିବେ। ଦେଖିଲା ପରେ ଯେଉଁ ପ୍ରାଇସ୍ ମାନେ ବାହାରିବ, ଯେଉଁ ପ୍ରାଇସ୍ଟା ହେଉଛି ତାଙ୍କର ନବା ପ୍ରାଇସ୍ଟା, ସେମାନେ ଆପଣଙ୍କୁ କହିବେ। ଯଦି ଆପଣଙ୍କର ଇଚ୍ଛା ହେବ ଦେବେ, ସେମାନେ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କଲା ପରେ RC ତ ଟ୍ରାନ୍ସଫର୍, ତାଙ୍କ ଫର୍ମାଲିଟି ରହୁଛି, RC ଟ୍ରାନ୍ସଫର୍ କରିବେ। ତେଣୁ ଯଦି ବିକ୍ରି କରିବାର ଅଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି, କ୍ଲିକ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି PK ଅଟୋ ଡିଲ୍ସରେ। ବହୁତ ଗୁଡ଼ାଏ ନୂଆ କଲେକ୍ସନ୍ ଅଛି, ତେଣୁ ମୁଁ ଭାବିଲି କିଛି ଭିଡ଼ିଓ ବନେଇଦେବା ଆପଣଙ୍କମାନଙ୍କ ପାଇଁ। ନୂଆ କଲେକ୍ସନ୍ ଅଛି, ଲକଡାଉନ୍ ତ ଚାଲିଛି, ତେଣୁ ତା ଭିତରେ ଗାଡ଼ି କିଛି ଆଭେଲେବଲ୍ ଅଛି, ବହୁତ ଗାଡ଼ି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏବଂ ଗାଡ଼ିର ଯଦି ଫଟୋ ଦରକାର, ଆମ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସ୍କ୍ରିନ୍ରେ ଶୋ କରୁଥିବ, ତେଣୁ ଆପଣ ଯାଇକି ତାକୁ ଫଲୋ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଆଉ ପ୍ରକାଶ ଭାଇ ନମସ୍କାର, ନମସ୍କାର, କେମିତି ଅଛନ୍ତି? ଆଉ ଭଲ ଅଛନ୍ତି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଭିୟର୍ସ ମାନେ ଆସୁଛନ୍ତି ଆପଣଙ୍କ ଶୋରୁମକୁ? ଆସୁଛନ୍ତି, ସେମିତି ଆସୁଛନ୍ତି, ଗାଡ଼ି ବି ରିପେୟାର ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ। ତେଣୁ ଆମ ରିକ୍ୱେଷ୍ଟ ତ ଆପଣଙ୍କ ରହିଛି ପ୍ରଥମରୁ ଆପଣଙ୍କୁ, ଯେ ଆମର ଆସିଲେ କିଛି ପ୍ରାଇସ୍ ତ କମ୍ କରିକି ଦେବେ ମୋ ତରଫରୁ। ହଁ, ଟିକେ ସେଇଟା ଟିକେ ଇଏ କରିବେ। ଆଉ କ'ଣ କ'ଣ ଗାଡ଼ି ସବୁ ଆଜି ଆମକୁ ଦେଖେଇବେ? ଆମେ ଦେଖେଇବେ ଇଣ୍ଡିଗୋ, ଦେଖେଇବା ସ୍ୱିଫ୍ଟ ଡିଜାୟାର, ଦେଖେଇବା ସ୍ୱିଫ୍ଟ, ଦେଖେଇବା ହଣ୍ଡା ସିଟ୍, ଦେଖେଇବା ବହୁତ ପ୍ରକାର ଗାଡ଼ି ଅଛି। ସବୁଠୁ କମ୍ ପ୍ରାଇସ୍ରେ କ'ଣ ଆଜି ଦେଖେଇବେ? ଅଛି, ଲକ୍ଷେ ଟଙ୍କା ଷ୍ଟାର୍ଟିଂ ଅଛି ଆମର, 8 ଲକ୍ଷ ପର୍ଯ୍ୟନ୍ତ ଅଛି ଗାଡ଼ି। ଅଲ୍ଟୋ କମ୍ ପ୍ରାଇସ୍ରେ ଆସିଯିବ, ଏଇଟା ଅଛି ବି, ଆମର ଷ୍ଟିଲୋ ଅଛି, ହଣ୍ଡା ସିଟ୍ ଅଛି, ସବୁ ଅଛି, ଇଣ୍ଡିଗୋ ଇଣ୍ଡିଗୋ ଅଛି, ବୋଲେରୋ ବି ଅଛି। ଆଚ୍ଛା, ଏଇଟା କେଉଁ ଗାଡ଼ି ଅଛି? ଏଇଟା ସ୍କୋଡା ଅଟାବି ଅଛି। ଆଚ୍ଛା, କେଉଁ ଇୟର୍ ଅଛି? 2006 ଅଛି ଏଇଟା, 2006 ମଡ଼େଲ୍ ଅଛି। ଆଚ୍ଛା, ପେପର୍ ସବୁ ଅପଡ଼େଟ୍ ଅଛି? ଅପଡ଼େଟ୍ ଅଛି ଅଛି, ଟାୟାର ବି ସେମିତି, ଟାୟାର ବି ଭଲ କଣ୍ଡିସନ୍ ଅଛି। ଆଚ୍ଛା, ଇନ୍ସୁରାନ୍ସ ତ ଥିବ, ଆଉ ଯେଉଁଟା ନଥିବ ସେଇଟା ଗାଡ଼ି ଡେଲିଭରି ଟାଇମ୍ରେ ଆପଣ ସବୁ ପେପର୍ ୱାର୍କ କରିକି ଡେଲିଭରି ଦେବେ। କ'ଣ ଆସିବ ଏଇଟା ପ୍ରାଇସ୍ଟା? ଏଇଟା ଅଛି 20 ଲକ୍ଷ ଅଛି, ବସିକି କଥା ହେଲେ ଅନ୍ଟେବୁଲ୍ କିଛି କମ୍ ହେଇପାରିବ ଆଉ। ଆଚ୍ଛା, ଏଇଟା ଡିଜେଲ୍ ନା ପେଟ୍ରୋଲ୍ ଅଛି? ଡିଜେଲ୍ ଅଛି। ଆଉ 2013 ଇଣ୍ଡିଗୋ ଅଛି, କମର୍ସିଆଲ୍ ନମ୍ବର ଅଛି ବୋଧେ, ଭୁବନେଶ୍ୱର ନମ୍ବର ଅଛି, ଆଉ ଭୁବନେଶ୍ୱର RT ଅଛି। ଏଇଟା ଡିଜେଲ୍ ତ ରହୁଛି ଆଉ, ହଁ, ପେପର୍ ସବୁ ଅପଡ଼େଟ୍ ଅଛି, ଆଚ୍ଛା, ଫାଷ୍ଟ ଓନର୍ ଗାଡ଼ି। ଏଇଟା ଆମର ପ୍ରିଣ୍ଟଟା କ'ଣ, ଫାଷ୍ଟ ପ୍ରିଣ୍ଟ ନା ସେକେଣ୍ଡ? ଫାଷ୍ଟ ପ୍ରିଣ୍ଟ ଅଛି, ଟୋଟାଲି ମାନେ ସ୍କ୍ରାଚ୍ ବି ନାହିଁ, ଭଲ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍, ଭଡ଼ା ପର୍ପଜ୍ ପାଇଁ ତ ଭଲ ହେବ ଆଉ। କେଉଁ ଇୟର୍ କହିଲେ ଏଇଟା? 2013 ଅଛି, 2013 ମଡ଼େଲ୍, ଆଉ 7 ବର୍ଷ 7.5 ବର୍ଷ ଏମିତି ହେଇଗଲା ଆଉ। କ'ଣ ଆସିବ ପ୍ରାଇସ୍ଟା? 130 ଅଛି, 130 ଅଛି। ଆଚ୍ଛା, ଫାଷ୍ଟ ଓନର୍ ଅଛି ନା? ଫାଷ୍ଟ ଓନର୍, ଫାଷ୍ଟ ଓନର୍ ଅଛି। ଆଚ୍ଛା ପ୍ରକାଶ ଭାଇ, ଏଇଟା କ'ଣ ଅଛି, ଡିଜାୟର ଅଛି, କେଉଁ ଇୟର ଅଛି? 2018 ଅଛି ଏଇଟା। ଆଚ୍ଛା, 2018 ମଡ଼େଲ୍ ଅଛି, ପେଟ୍ରୋଲ୍ ଅଛି ଏଇଟା, ପେଟ୍ରୋଲ୍ ପେଟ୍ରୋଲ୍ ଅଛି। ଆଜ୍ଞା, କେଉଁ ଟପ୍ ମଡ଼େଲ୍ ଅଛି ବୋଲି? ଟପ୍ ମଡ଼େଲ୍, ହଁ। ଆଚ୍ଛା, ଇଏ ପେପର୍ ସବୁ ଇୟର୍ ତ ଅପଡ଼େଟ୍ ଅଛି, ଆଚ୍ଛା, ହ୍ୱାଇଟ୍ କଲର୍ ଅଛି ଇଏ। ଆଚ୍ଛା, କ'ଣ ପ୍ରାଇସ୍ ଆସିବ ଇଏ? ଏଇଟା ଅଛି 590 ଅଛି, 590 ଅଛି। ଆଚ୍ଛା, ଫାଇନାନ୍ସ ତ ରହୁଛି, ଫାଇନାନ୍ସ ହେଇପାରିବ? 2013 ପରେ ଫାଇନାନ୍ସ ହେଇଯାଉଛି ଆଉ, 2013 ପରେ ସବୁ ଗୋଟେ ଫାଇନାନ୍ସ ହେଇଯାଉଛି। ଆଚ୍ଛା, ଫଗ୍ ଲ୍ୟାମ୍ପ ତ ଏଇଟା ଅଛି ବୋଧେ, ଫଗ୍ ଲ୍ୟାମ୍ପ ଅଛି, ଆଉ ଗ୍ରିଲ୍ ଫ୍ରିଲ୍ ଏକ୍ସେସିଜ୍ କିଛି ଲାଗିଛି ବୋଧେ? ସେ ଏକ୍ସଟ୍ରା କିଛି ଲଗାଇଛନ୍ତି? ନାଇଁ, 20-25 ହଜାର ଟଙ୍କାର ଏକ୍ସେସିଜ୍ ଲାଗିଛି କିଛି। ଆଚ୍ଛା, ଏଇଟା କେଉଁ ଆମାଉଣ୍ଟ ଦେଲେ ଫାଇନାନ୍ସ ହେଇପାରିବ? ଏଇଟା ଆପଣଙ୍କୁ 1.5 ଲକ୍ଷ ଆମାଉଣ୍ଟ ଦେଲେ ଆପଣ ଫାଇନାନ୍ସ ହେଇପାରିବ, 1.5 ଲକ୍ଷ ପାଖାପାଖି ଦେଲେ ଫାଇନାନ୍ସ ହେଇପାରିବ। ଫାଷ୍ଟ ଓନର୍ ଅଛି, ଆଉ 2018 ମଡ଼େଲ୍, ଆଉ ଟୁର୍ ମଡ଼େଲ୍ଟା ଅଛି। ଏଇଟା କେଉଁ ଇୟର୍ ଅଛି? 2013 ଅଛି, ଏଇଟା 2013 ମଡ଼େଲ୍ ଅଛି। ଆଚ୍ଛା ଆଚ୍ଛା, ହ୍ୱାଇଟ୍ କଲର୍। ଆଚ୍ଛା, ଇଏ ଡିଜେଲ୍ ଅଛି ନା? ଡିଜେଲ୍, ଡିଜେଲ୍ ଅଛି, ଫାଷ୍ଟ ଓନର୍ ଅଛି ନା? ଆଚ୍ଛା, କ'ଣ ପ୍ରାଇସ୍ ଆସିବ ଇଏ? ଏଇଟା ଅଛି 3 ଲକ୍ଷ 25 3 ଲକ୍ଷ 25 ହଜାର ଅଛି। ଆଚ୍ଛା, କିଛି କମ୍ ହେଇପାରିବ ଆଉ? ହଁ, ନେଗୋସିଏବଲ୍ ହେଇପାରିବ। ଏଇଟା ଆଚ୍ଛା, ଆମର ଫାଇନାନ୍ସ ହେଇଯିବ ନା? ହଁ, ଫାଇନାନ୍ସିଏବଲ୍ ହେଇଯିବ, 13 ପରେ ଅଛି ମାନେ ଫାଇନାନ୍ସ ହେଇଯିବ ଆଉ। ଆଚ୍ଛା ଆଚ୍ଛା, ଅଛି ଇଓନ୍ ଅଛି ନା? ଅଛି ଇଓନ୍, ଅଛି ସିଲଭର୍ କଲର୍ ଅଛି। କେଉଁ ଇୟର୍ ଅଛି ଏଇଟା? 17 ଅଛି ଆମର, 17 ମଡ଼େଲ୍ ଅଛି, 3 ବର୍ଷ ହେଇଗଲା ଆଉ, 3 ବର୍ଷ। ଏଇଟା ପେଟ୍ରୋଲ୍ ଅଛି ନା? ପେଟ୍ରୋଲ୍, ପେଟ୍ରୋଲ୍ ମଡ଼େଲ୍ ଅଛି ଆଉ।
ଏଟା ପେପର୍ ବି ସବୁ ଅପଡେଟ୍ ଥିବ ଫାଷ୍ଟ ଅନର୍ ଅଛି ନା ହଁ ଫାଷ୍ଟ ଅନର୍ ଆଚ୍ଛା ଅଛି କ'ଣ ଆସିବ ପ୍ରାଇସ୍ଟା ଏଇଟା ଅଛି 248,000 248,000 ଅଛି ଆଚ୍ଛା ନେଗୋସିଏବଲ୍ ତ ରହିବ ଆଉ ଆଉ ଫଗ୍ ଲ୍ୟାମ୍ପ ଏମିତି ସବୁ କିଛି ଲାଗିଛି ଏଇଟା କେଉଁ ଟପ୍ ମଡ଼େଲ୍ ଅଛି ନା କେଉଁ ତା ତଳ ମଡ଼େଲ୍ଟା ଟପ୍ର ତଳ ମଡ଼େଲ୍ଟା ଅଛି ଆଚ୍ଛା ଇଏ କ'ଣ ଅଛି ଅଲ୍ଟୋ ଅଲ୍ଟୋ K10 ନା ସିଲଭର୍ କଲର୍ K10 ଅଛି ଟାୟାର୍ ବି 4 ଯାକ ପୁରା ଭଲ କଣ୍ଡିସନ୍ ଅଛି ଆଉ ପେଟ୍ରୋଲ୍ ତ ରହିଛି ନା ପେଟ୍ରୋଲ୍ ଅଛି ଆଉ ଫାଷ୍ଟ ଅନର୍ ଅଛି ନା କ'ଣ ଆସିବ ପ୍ରାଇସ୍ ଆସିବ ₹25,000 ଆଚ୍ଛା କିଛି ତ ହେବ ନେଗୋସିଏବଲ୍ ଆଉ ଫାଇନାନ୍ସ ତ ହେଇପାରିବ ନା ଫାଇନାନ୍ସ ହେଇପାରିବନି ଆଉ ଫାଇନାନ୍ସ ହେଇପାରିବନି ଆଉ ରନିଂଟା କେତେ ଇୟର୍ ହେଇଯାଇଛି ଫର୍ଟିଫାଇଭ୍ ହେଇଯାଇଛି ଆଚ୍ଛା ଆଚ୍ଛା ସଫାରି ଅଛି ସଫାରି ଅଛି ଏଇଟା କେଉଁ ଇୟର୍ ଅଛି ଦଶ ମଡ଼େଲ୍ ଅଛି ଆଉ କ'ଣ ଆସିବ ପ୍ରାଇସ୍ଟା ₹85,000 ଅଛି ଫାଇନାନ୍ସ ହେଇପାରିବ ନା ଫାଇନାନ୍ସ ହେଇପାରିବନି ଆଉ କଣ୍ଡିସନ୍ କେମିତି ଅଛି ଗାଡ଼ି ଟପ୍ ଅଛି କିଲୋମିଟରଟା ଏଇଟା 65 ଗଡ଼ିଛି 65 ଗଡ଼ିଛି ଏଇଟା କମର୍ସିଆଲ୍ ନମ୍ବର ଅଛି ନା ନାଇଁ ପ୍ରାଇଭେଟ୍ ନା ପ୍ରାଇଭେଟ୍ ଅଛି ନା ଏଇଟା କ'ଣ ଅଛି ଏଇଟା ଜେନ୍ ଏଷ୍ଟିଲୋ ଅଛି ରେଡ୍ କଲର୍ ଅଛି କେଉଁ ଇୟର୍ ଅଛି ସାତ ମଡ଼େଲ୍ ଅଛି କ'ଣ ଆସି ଅଛି ପ୍ରାଇସ୍ଟା ₹45,000 ଅଛି ଫାଇନାନ୍ସ ତ ହେଇପାରିବନି ଆଉ ପେଟ୍ରୋଲ୍ ଅଛି ନା ପେଟ୍ରୋଲ୍ ମଡ଼େଲ୍ ଫାଷ୍ଟ ଅନର୍ ଅଛି ଆଉ କିଲୋମିଟରଟା କିଲୋମିଟରଟା 73,000 କିଲୋମିଟର ରନ୍ ହେଇଯାଇଛି ଆଉ ଆଚ୍ଛା ପ୍ରସାଦ ଏଇଟା କ'ଣ ଅଛି ହଣ୍ଡାରେ ହଣ୍ଡା ସିଟି ଅଛି କେଉଁ ଇୟର୍ ଅଛି 2013 ମଡ଼େଲ୍ ଅଛି ଏଇଟା ରନିଂଟା ଟପ୍ ମଡ଼େଲ୍ ଅଛି ନା ୟେଲୋ ହିଲ୍ ଅଛି ଟପ୍ ମଡ଼େଲ୍ ଅଛି ଏସି ଫେସି ସବୁ ରନିଂ କଣ୍ଡିସନ୍ ଅଛି ଆଉ ହଁ ଆଚ୍ଛା କ'ଣ ଅଛି ପ୍ରାଇସ୍ଟା ଏଇଟା ଅଛି 390 ଅଛି ଏଇଟା 390 ଅଛି ରିଫାଇନାନ୍ସ ତ ହେଇପାରିବ ହେଇପାରିବ ଆଉ ଫାଷ୍ଟ ଅନର୍ ଅଛି ଆଉ ଆଚ୍ଛା ହ୍ୱାଇଟ୍ କଲର୍ ମାନେ ଟପ୍ ମଡ଼େଲ୍ ଟୋଟାଲି ତ ସ୍କ୍ରେଚ୍ ତ ନାହିଁ ଟୋଟାଲି ହଁ ପୁରା ସିଙ୍ଗଲ୍ ହ୍ୟାଣ୍ଡ ୟୁଜ୍ ଆଉ ଫାଷ୍ଟ ଅନର୍ ଅଛି ଆଚ୍ଛା ସାର୍ ଏଇଟା କେଉଁ ଇୟର୍ ଅଛି ଗାଡ଼ିଟା 2017 ମଡ଼େଲ୍ ଅଛି ଫାଷ୍ଟ ଅନର୍ ଅଛି ନା ଫାଷ୍ଟ ଅନର୍ ଅଛି କେତେ ମାନେ ରନିଂଟା କେତେ କିଲୋମିଟର ହେଇଯାଇଛି 33,000 କିଲୋମିଟର ହେଇଯାଇଛି ଫାଷ୍ଟ ଅନର୍ ଅଛି ଆଉ ଅଛି ଆଉ ପେପର୍ ତ ମାନେ ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ପେପର୍ ଅଛି ଆଚ୍ଛା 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 କ'ଣ ପ୍ରାଇସ୍ ଆସିବ ଇଏ ₹670,000 ଅଛି ଆଚ୍ଛା ଟିକେ ଇଞ୍ଜିନ୍ର କଣ୍ଡିସନ୍ ଟିକେ ଦେଖେଇଦେଲେ ଭଲ ହେଇଥାନ୍ତା ଆଉ ଇଞ୍ଜିନ୍ର କଣ୍ଡିସନ୍ ଭଲ ଅଛି ସେ ବ୍ୟାଟେରୀଟା କଣ୍ଡିସନ୍ ଭଲ ଭଲ ଅଛି ନା ବ୍ୟାଟେରୀଟା ନୂଆ ଅଛି ଆଉ ଇଞ୍ଜିନ୍ କଣ୍ଡିସନ୍ ତ ଏମିତି ଅଛି ଆଉ ମାରିଦିଅନ୍ତୁ ରିଫାଇନାନ୍ସ ତ ରହୁଛି ନା ରିଫାଇନାନ୍ସ ତ ହେଇପାରିବ ଆଉ ଆଚ୍ଛା ଏଇଟା ରେଡ୍ କଲର୍ ବୋଲେରୋଟା କେଉଁ ଇୟର୍ ଅଛି 2015 ମଡ଼େଲ୍ ଅଛି ଆଚ୍ଛା ଫାଷ୍ଟ ଅନର୍ ଅଛି ନା ରନିଂଟା କେତେ ହେଇଯାଇଛି ଆଚ୍ଛା ପ୍ରାଇସ୍ଟା କ'ଣ ଅଛି 4,80,000 ଅଛି ଫାଇନାନ୍ସ ତ ହେଇପାରିବ ନା ଫାଇନାନ୍ସ ହେଇପାରିବ ଆଉ କିଛି କମ୍ ହେଇପାରିବ ନେଗୋସିଏବଲ୍ ହେଇପାରିବ ହେଇପାରିବ ଆଉ ଏପଟେ ଟାୟାର୍ ତ ଏମିତି କଣ୍ଡିସନ୍ ଅଛି ଆଉ ଏପଟେ ବି କିଛି କାମ ତ ନାହିଁ ଟୋଟାଲି ସ୍କ୍ରେଚ୍ ବି ନାହିଁ ବୋଲେରୋ ଭଲ କଣ୍ଡିସନ୍ ଅଛି ଏକ୍ସିବି ଅଛି 500 ୟେଲୋ ହିଲ୍ ଅଛି ଟପ୍ ମଡ଼େଲ୍ଟା ବୋଧେ ଟପ୍ ମଡ଼େଲ୍ଟା ଆଉ କେଉଁ ଇୟର୍ ଅଛି ଏଇଟା 2013 ମଡ଼େଲ୍ ଅଛି ତ ଫାଇନାନ୍ସ ତ ହେଇପାରିବ ଆଉ କ'ଣ ପ୍ରାଇସ୍ଟା ଅଛି ୟାର ₹570,000 ଫାଷ୍ଟ ଅନର୍ ଅଛି ଆଉ ଡିଜେଲ୍ ରହିଛି ନା ଡିଜେଲ୍ ଅଛି ଆଉ ଆଚ୍ଛା ପ୍ରକାଶ ଭାଇ ଇଏ ଆମର ସେଫ୍ଟି ଫିଚର୍ସ କ'ଣ ଅଛି ଆଚ୍ଛା 500 ଏୟାର୍ ବ୍ୟାଗ୍ ମିଳିବ ଆପଣଙ୍କୁ ଏୟାର୍ ବ୍ୟାଗ୍ ଚାରିଟା ଯାକ ନା ଦୁଇଟା ଫ୍ରଣ୍ଟ ଦୁଇଟା ଅଛି ଏୟାର୍ ବ୍ୟାଗ୍ ଅଛି ଆଉ ଷ୍ଟେରିଂ ମିଳିଯିବ ଆଉ ଗୋଟେ ସେଠି ମିଳିଯିବ ଆଉ ଏସି ତ ରନିଂ କଣ୍ଡିସନ୍ ଅଛି ଏସି ଫ୍ୟୁଜି ସବୁ ରନିଂ ଟ୍ରାନ୍ସମିସନ୍ଟା କ'ଣ ଅଛି ମାନୁଆଲ୍ ନା ଅଟୋମେଟିକ୍ ଅଛି ମାନୁଆଲ୍ ଅଛି ଏଇଟା ମାନୁଆଲ୍ ଅଛି ଆଉ ଭେରନା ଅଛି ନା କେଉଁ ଇୟର୍ ଅଛି 2018 ମଡ଼େଲ୍ ଅଛି 2 ହେଲା ଆଉ ପେଟ୍ରୋଲ୍ ମଡ଼େଲ୍ ଅଛି ନା ପେଟ୍ରୋଲ୍ ଅଛି ଫାଷ୍ଟ ଅନର୍ ଅଛି ଆଉ କିଲୋମିଟରଟା କେତେ କିଲୋମିଟର ରନିଂ ହେଇଯାଇଛି ବାଇଶ ହଜାର କିଲୋମିଟର ଚାଲିଛି ଫାଷ୍ଟ ଅନର୍ ଅଛି ଆଉ ଆଚ୍ଛା କ'ଣ ପ୍ରାଇସ୍ ଅଛି ୟାର 8,20,000 ଅଛି ଆଚ୍ଛା ନୂଆ ପ୍ରାଇସ୍ଟା କ'ଣ ଅଛି ଟପ୍ ମଡ଼େଲ୍ ଅଛି ବୋଧେ ଟପ୍ ମଡ଼େଲ୍ ଅଛି
ନୂଆ ପ୍ରାଇସ୍ ର ପାଖାପାଖି 12 ଲକ୍ଷ ପାଖାପାଖି ଆସିଯାଉଛି। ହଁ ଆଚ୍ଛା, ଆମର ଏକ୍ସେସରିଜ୍ ବି କିଛି ଲାଗିଛି, ଏପଟେ ଫଗ୍ ଲ୍ୟାମ୍ପରେ ଏପଟେ ଏକ୍ସେସରିଜ୍ କିଛି ଲାଗିଛି, ଏପଟେ କ୍ରୋମ୍ ଗ୍ରିଲ୍ ଲାଗିଛି। ଆଚ୍ଛା, ଇଞ୍ଜିନ୍ କଣ୍ଡିସନ୍ଟି ଟିକେ ଦେଖିବା, 2 ବର୍ଷ ଗାଡ଼ି, ଇଞ୍ଜିନ୍ କଣ୍ଡିସନ୍ ତ ପୁରା ନ୍ୟୁ, ମାନେ ନୂଆ ଟୋଟାଲି, ଗୋଟେ ଇଏ ବି ନାହିଁ, ଫ୍ରେଶ୍ ଅଛି ଗାଡ଼ି। ପେଟ୍ରୋଲ ଇଞ୍ଜିନ୍ ଆଉ କ'ଣ ହବ, ପେଟ୍ରୋଲ ଇଞ୍ଜିନ୍ ଅଛି, ବ୍ୟାଟେରୀ ବି ଲୁମିନସର ଅଛି, ନୂଆ ବ୍ୟାଟେରୀ ଅଛି ଆଉ। ଆଚ୍ଛା, କ୍ଲଚ୍ କରିଦିଅ। ଆଚ୍ଛା, ପ୍ରକାଶ ଭାଇ ଟିକେ ଭିତରେ କଣ୍ଡିସନ୍ ବି ଟିକେ ଦେଖିନେବା, କ'ଣ କ'ଣ ଫିଚର୍ସ ଦେଇଛି, କଷ୍ଟମର୍ ସେଫ୍ଟି ଫିଚର୍ ଦେଇଛି କ'ଣ ଟିକେ। ଇଏ ତ ପୁରା ଟୋଟାଲି ଏଲ୍ ସି ଡ଼ି ଦେଇଛି ଆଉ ଏସି ତ ରନିଂ କଣ୍ଡିସନ୍ ବି। ଆଚ୍ଛା, ଟ୍ରାନ୍ସମିସନ୍ଟା କ'ଣ ଅଛି, ଏଇଟା ମାନୁଆଲ୍ ଅଛି ଆଉ। ଆଉ ପାୱାର ୱିଣ୍ଡୋ ଦେଇଛି ଟୋଟାଲି, ଏଠି କଣ୍ଟ୍ରୋଲ ସବୁ ରହିଛି, ଏୟାର ବ୍ୟାଗ୍ ଦୁଇଟା ପାଇବେ ପାଇଁ, କେଉଁଟା ଏୟାର ବ୍ୟାଗ୍ ଅଛି, ଦୁଇଟା ଲେଫ୍ଟ ସାଇଡ଼୍ ଅଛି ଆଉ ଗୋଟେ ଷ୍ଟେରିଂରେ ଅଛି, ଦୁଇଟା ଅଛି ଆଉ। ଆଉ ଏପଟେ ତ ଲାଇଟ୍ ଅଛି, ଏପଟେ ସବୁ ରହିଛି ଆଉ କ'ଣ। ଆଉ ସିଟ୍ ବି ଦେଖନ୍ତୁ, ପୁରା ଫ୍ରେଶ୍ ଅଛି, ନୂଆ ସିଟ୍ ଅଛି, 2 ବର୍ଷର ଗାଡ଼ି, ସିଙ୍ଗଲ୍ ହ୍ୟାଣ୍ଡ ୟୁଜ୍ ଅଛି ଆଉ। ଆଚ୍ଛା ପ୍ରକାଶ ଭାଇ, ଆମର BMWଟା କୋଉ ଇୟର ଅଛି, ଏଇଟା ଅଛି 13 ଅଛି, ଏଇଟା ମାନେ ଆପଣଙ୍କର ବର୍ତ୍ତମାନ BMWଟା ଆଭେଲେବଲ୍ ଆସିଛି, ବୋଧେ ଆଭେଲେବଲ୍ ରହୁଛି, କାହିଁକି ନା ମୁଁ ପ୍ରଥମ ଥର ଆସିଥିଲି, ଆଭେଲେବଲ୍ ନଥିଲା, ତେଣୁ BMW ଏଠି ପାଇପାରିବେ ପିକେ ଅଟୋ ଡିଲ୍ସରେ। କ'ଣ ଅଛି ୟାର ପ୍ରାଇସ୍ଟା, 8,20,000 ଅଛି, 8,20,000 ଅଛି, ନେଗୋସିଏବଲ୍ ହେଇପାରିବ। ଆଚ୍ଛା, ଫାଷ୍ଟ ଓନର୍ ଅଛି ନା, ଫାଷ୍ଟ ଓନର୍ ଅଛି। ଆଚ୍ଛା, କେଉଁ ଇୟର ଅଛି କହିଲେ, 13 ମଡ଼େଲ ଅଛି ଆଉ। ରନିଂଟା କେତେ କିଲୋମିଟର ହେଇଯାଇଛି, ରନିଂଟା ସେଇ 80,000 କିଲୋମିଟର ରନିଂ ହେଇଯାଇଛି। ଆଚ୍ଛା, କଣ୍ଡିସନ୍ ଟିକେ ଦେଖିବା ଇଞ୍ଜିନ୍ର, ଆଉ ଭିତରେ କଣ୍ଡିସନ୍ ଟିକେ ଦେଖିବା, କ'ଣ ଟୋଟାଲ୍ ତ ସ୍କ୍ରେଚ୍ ନାହିଁ, ଭଲ କଣ୍ଡିସନ୍, BMW ମାନେ ମେଣ୍ଟେନାନ୍ସ ଗାଡ଼ି, ଟପ୍ ମଡ଼େଲ ଅଛି, ୟେଲୋ ହିଲ୍ ଅଛି ସାଇଡ଼୍ରେ, BMW ଇଞ୍ଜିନ୍ର କଣ୍ଡିସନ୍ ଟିକେ ଦେଖିନିଅନ୍ତୁ, କେମିତି କଣ୍ଡିସନ୍ ଅଛି, ପୁରା ଫ୍ରେଶ୍ ଅଛି ଏବଂ ଟୋଟାଲି କଭର୍ରେ ରହିଛି BMW। ଆଚ୍ଛା ପ୍ରକାଶ ଭାଇ, କ'ଣ ଅଛି ଫିଚର୍ସ, ସେଫ୍ଟି ଫିଚର୍ସ କ'ଣ ଅଛି BMW-ରେ? ମ୍ୟୁଜିକ୍ ସିଷ୍ଟମ୍ ଓରିଜିନାଲ କମ୍ପାନୀ ଫିଟିଂ ର। ଆଚ୍ଛା ଆଚ୍ଛା, ଏଇଟା ଅଛି ଅଟୋମେଟିକ୍ ପାଇବେ ଆପଣ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଟୋମେଟିକ୍ ଅଛି, 4 ଏୟାର ବ୍ୟାଗ୍ ପାଇବେ, 4 ଏୟାର ବ୍ୟାଗ୍ ପାଇବେ। ଆଚ୍ଛା, ଏସି ତ ଆମେ ପୁରା ଚିଲ୍ ହେଇଯାଉଥିବ ପୁରା BMW-ରେ ଆଉ। ଆଚ୍ଛା, ଏପଟେ କ'ଣ ଅଛି ଏସବୁ, ଏସବୁ ଆମର ଲାଇଟ୍ ଫଗ୍ରାମ୍, ଲାଇଟ୍ ସବୁ। ଆଚ୍ଛା ଆଚ୍ଛା, ଏପଟେ ତ ଆମର ପାୱାର ୱିଣ୍ଡୋ ଅଛି, 4 ଯାକ ଅଛି, ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର୍ ସବୁ ରହିଛି ଆଉ। ପୁରା ଫ୍ରେଶ୍ ଅଛି ସିଟ୍ କ ଦେଖନ୍ତୁ BMW-ରେ, ତେଣୁ ପିକେ ୱାଟର୍ ଡିସ୍ରେ ଆଭେଲେବଲ୍ ରହିଛି। ସେଫ୍ଟି ଫିଚର୍ସ କ'ଣ ଅଛି BMW-ରେ? ମ୍ୟୁଜିକ୍ ସିଷ୍ଟମ୍ ଓରିଜିନାଲ କମ୍ପାନୀ ଫିଟିଂ ର। ଆଚ୍ଛା ଆଚ୍ଛା, ଏଇଟା ଅଛି ଅଟୋମେଟିକ୍ ପାଇବେ ଆପଣ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଟୋମେଟିକ୍ ଅଛି, 4 ଏୟାର ବ୍ୟାଗ୍ ପାଇବେ, 4 ଏୟାର ବ୍ୟାଗ୍ ପାଇବେ। ଆଚ୍ଛା, ଏସି ତ ଆମେ ପୁରା ଚିଲ୍ ହେଇଯାଉଥିବ ପୁରା BMW-ରେ ଆଉ। ପୁରା ଫ୍ରେଶ୍ ଅଛି ସିଟ୍ କ ଦେଖନ୍ତୁ BMW-ରେ।